ଦୀର୍ଘ 14 ବର୍ଷ ସୁରତରେ ମୁଁ ରୁଚି ମସଲା ବିଜନେସ୍କୁ କଣ୍ଟିନ୍ୟୁ କରିଛି। 14 ବର୍ଷ ରୁଚି ମସଲା ଗ୍ରାହକମାନଙ୍କୁ ତା'ର ବହୁତ କିଛି ସେବା ଯୋଗାଇ ଆସୁଛି। ଏହା ଭିତରେ କରୋନା ସମୟ ବି ରୁଚି ମସଲା ତା'ର ଡେଲି 5000 ଲୋକଙ୍କ ପାଇଁ ଖାଇବା ପାଇଁ ଯେତିକ ମସଲା ଓ ଆମର ହଳଦୀ ଲଙ୍କା ଗୁଡ଼ା ଖର୍ଚ୍ଚ ହେଇଥିଲା ସବୁ ଦେଇଥିଲା ତା'ର, ଏବଂ 500 ଲୋକଙ୍କୁ କରୋନା ସମୟରେ ଆମର ରାସନ ଗିଫ୍ଟ ମଧ୍ୟ ଦେଇଥିଲା। ରୁଚି ମସଲା ସବୁ ଗ୍ରାହକମାନଙ୍କ ସେବାରେ ରହିଅଛି। ଏ ବର୍ଷ ରୁଚି ମସଲା ଗ୍ରାହକମାନଙ୍କ ପାଇଁ ଗୋଟେ ନୂଆ ଅଫର୍ ନେଇ ଆସିଥିଲା, ଯେଉଁ ଅଫର୍ରେ କି ଏଠି ସୁରତରେ 5 ଜଣ ଗୋଲ୍ଡ କଏନ୍ ପାଇଥିଲେ ଆଉ 20 ଜଣ ସିଲଭର କଏନ୍ ପାଇଥିଲେ। ଆଉ ଆଜି ଯେଉଁ ବ୍ରୋନାଞ୍ଜା ଅଫର୍ ହେଉଥିଲା ଏଥିରେ 2 ଜଣଙ୍କୁ ଓଲା ସ୍କୁଟି ମିଳିଛି, ଯେଉଁ 2 ଜଣ କି କେବେ କଳ୍ପନା କରିନଥିଲେ ସେମାନେ ଦିନେ ଗାଡ଼ି ଚଢ଼ିବେ, ସେମାନଙ୍କୁ ଓଲା ସ୍କୁଟି ପାଇଛନ୍ତି। ବହୁତ ଲେବର ଶ୍ରେଣୀୟ ଲୋକ, ସେମାନେ ବହୁତ ଖୁସି ଅଛନ୍ତି। ତା ଛଡ଼ା ଆମ ରୋଷେଇ ବୋଲି ଗୋଟେ ପ୍ରତିଯୋଗିତା ହେଉଥିଲା, ସେଥିରେ ମାଆମାନେ ଭାଗ ନେଇଥିଲେ, 70 ଜଣ ମାଆ ଭାଗ ନେଇଥିଲେ। ସେମାନଙ୍କ ଭିତରୁ ସମସ୍ତଙ୍କୁ ସାର୍ଟିଫିକେଟ୍ ଆଉ ରୁଚି ମସଲା ତରଫରୁ ଗିଫ୍ଟ ମିଳିଛି। ତନ୍ମଧ୍ୟରୁ 20 ଜଣଙ୍କୁ ମିଳିଛି ଆମର ସିଲଭର କଏନ୍, ଆଉ 9 ଜଣଙ୍କୁ ମିଳିଛି ଗୋଲ୍ଡ କଏନ୍। ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ରୁଚି ମସଲା ସୁରତରେ ଆଜି ପ୍ରଥମ ଥର ପାଇଁ ଗୋଟେ ଏତେ ବଡ଼ ପ୍ରୋଗ୍ରାମର ଆୟୋଜନ କରିଥିଲା, ବହୁତ ଲୋକ ଆସି ବହୁତ ଖୁସିରେ ଯାଇଛନ୍ତି। ଏଥିପାଇଁ ରୁଚି ମସଲା ପାଖରେ ଆମେ ସବୁ ଚିର ଋଣୀ ହୋଇ ରହିବୁ। ନମସ୍କାର, ମୁଁ ରଶ୍ମି ସାହୁ, ରୁଚି ଅନଲାଇନ୍ର ଡାଇରେକ୍ଟର। ରୁଚି କମ୍ପାନୀର ଯେଉଁ ଫେଷ୍ଟିଭାଲ ବୋନାନ୍ସା ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଆମେ ଲାଷ୍ଟ 2 ବର୍ଷ ହେଲା କରିଆସୁଛେ। ଏଇ ବର୍ଷ ଆମେ ଅଲଗା ଅଲଗା ଷ୍ଟେଟ୍ରେ ଆମେ ଅଲରେଡ଼ି ପ୍ରେଜେଣ୍ଟ ଅଛୁ ଆମେ, ତ ଏ ବର୍ଷ ଆମେ ଏଇ ଯେଉଁ ଫେଷ୍ଟିଭାଲ ବୋନାନ୍ସା ଓପନ୍ କରିଦେଇଛେ ଅଦର୍ ଷ୍ଟେଟ୍ସ ପାଇଁ ବି। ତ ପ୍ରଥମ ଥର ସୁରତରେ ଆମେ ଏଇ ଫେଷ୍ଟିଭାଲ ବୋନାନ୍ସା ସେଲିବ୍ରେଟ୍ କରୁଛେ। ଏଇଥିପାଇଁ ସେଲିବ୍ରେଟ୍ କରୁଛେ କାରଣ ଦ ସରପ୍ରାଇଜ୍ ଥିଙ୍ଗ ହେଲା ଏଇଠି 2 ଜଣ ୱିନର ହୋଇଛନ୍ତି, ଗୋଟେ ଇ ସ୍କୁଟର ୱିନ୍ କରିଛନ୍ତି, ଯେଉଁଟା ଆମ ପାଇଁ ବହୁତ ଗୌରବର କଥା। ଓଡ଼ିଶାରେ ତ ଡେଫିନେଟଲି ଆମେ କରିଆସିଛେ ଲାଷ୍ଟ 2 ଇୟର୍ସ ହେଲା, କାର୍ସ ଦେଇଛେ, ସ୍କୁଟି ଦେଇଛେ, ଇଲେକ୍ଟ୍ରୋନିକ୍ସ ଥିଙ୍ଗସ୍ ଦେଇଛେ, ବଟ୍ ସୁରତରେ କରିବାର ସବୁଠୁ ବଡ଼ ପ୍ରାଉଡ଼ ଆଉ ଖୁସି ଆମ ପାଇଁ। ଓଡ଼ିଶାରୁ ଆମେ ଏଠି ଆସିକି ସୁରତରେ ଲୋକମାନଙ୍କ ଭିତରେ ଚାହିଦା ବଢ଼େଇବା ଆଉ ରୁଚି ପ୍ରତି ବିଶ୍ୱାସ ରଖିବା ସେଇଟା ଆମେ କରିପାରୁଛେ ଲାଷ୍ଟ 14 ଇୟର୍ସରୁ। ଆଉ ମୁଁ ଧନ୍ୟବାଦ କରିବି ଆମ ଡିଷ୍ଟ୍ରିବ୍ୟୁଟର ଆଉ ଆମର ଚ୍ୟାନେଲ ପାର୍ଟନର ସୁମନ୍ତ ସାହୁଙ୍କୁ, ଯିଏକି ଏତେ ବର୍ଷର ପେସେନ୍ସ ହାର୍ଡ଼ୱାର୍କର ଫଳ ହେଲା। କଷ୍ଟମର ଆଜିକା ଡେଟ୍ରେ ଇ ସ୍କୁଟର ପାଇବା ପାଇଁ ସକ୍ଷମ ହୋଇପାରୁଛନ୍ତି। ସୋ ମୁଁ ଚାହିଁବି ଆଉ ୱିଶ୍ କରୁଛି ନେକ୍ସଟ ଇୟର ଏଇଠି କାର୍ ଇଲେକ୍ଟ୍ରୋନିକ୍ ଥିଙ୍ଗସ୍ ଜିତନ୍ତୁ, ବିକଜ୍ ଆମର ସେ ପ୍ରପୋଜାଲ ଅଛି ନଟ୍ ଓନ୍ଲି ସୁରତ, ସବୁ ଷ୍ଟେଟ୍ରେ ଆମେ ଏଇ ଫେଷ୍ଟିଭାଲ ବୁନାନ୍ସାକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିବା। ଧନ୍ୟବାଦ। ରୁଚି ମସଲା ମୁଁ ଆମର ଯେଉଁ ବ୍ୟବହାର କରୁଛୁ, ମିଟ୍ ମସଲା, ମଟନ ମସଲା, କରି ପାଉଡ଼ର, ବିଭିନ୍ନ ପାଉଡ଼ର ନେଉଛୁ। ତା ଦେହରେ ଆମର ଗୋଟେ କୁପନ୍ ସିଷ୍ଟମ ଥିଲା ଯେ ସାର୍ ଲଟେରୀ ହେବା ପାଇଁ ମୁଁ ତାକୁ SMS କରିଥିଲି, ଯାହାଫଳରେ ଲକି ଡ୍ର ମାଧ୍ୟମରେ ମୁଁ ଆଜି ଓଲା ପାଇ ବହୁତ ଖୁସି ହେଉଛି। ଆପଣ କେବେ ଚାହିଁଥିଲେ କି ପାଇବା ପାଇଁ? ଏଇଟା ତ ଭାଗ୍ୟରେ ନଥିଲା, କେତେ ମାନେ ଲକି ଡ୍ର ହିସାବରେ ମୁଁ ବହୁତ ଖୁସି ହେଇଛି ଲକି ଡ୍ର ଲାଗିବା ପାଇଁ। ଜୟ ଜଗନ୍ନାଥ। ମୁଁ ରୋଷେଇରେ ଭାଗ ନେଇଥିଲି, ମୋ ନାଁ ହେଉଛି ଭାରତୀ ପଟ୍ଟନାୟକ। ମୁଁ କ୍ଷୀରିରେ ଭାଗ ନେଇଥିଲି, ରୁଚି ଚାଉଳରେ କ୍ଷୀରି କରିଥିଲି, ବହୁତ ବଢ଼ିଆ ହେଇଥିଲା। ଆଉ ମୁଁ ତ ପ୍ରାୟ ସବୁ ରୁଚି ମସଲା ଆଉ ରୁଚି ଜିନିଷ ହିଁ ବ୍ୟବହାର କରିଛି। ଆଉ ଗୋଟେ ଦିନ ହେଲେ ମୋତେ ରୁଚି ମସଲାରେ ଗୋଟେ ନମ୍ବର ଆସିଥିଲା, 3 ଦିନ ଯାଏ ମୋ ପୁଅ ରଖିଥିଲା କି ମାମା ଏଇଟା ତମେ ମେସେଜ କର, ବହୁତ ବଢ଼ିଆ ଏଇରେ ଅଛି, ଅଫର ଅଛି, କିନ୍ତୁ ମୁଁ ତା କଥା ଶୁଣିନଥିଲି। କିନ୍ତୁ ଏବେ ଆସିଲା ପରେ ଅନୁଭବ କରିପାରିଲି ଯେ ରୁଚି ମସଲାରେ ଏତେ ସୁନ୍ଦର ପାଇଛି, ଆଉ ମୋ ରୋଷେଇରେ ମଧ୍ୟ ଗୋଲ୍ଡ କଏନ୍ ପାଇଛି, ମୋତେ ବହୁତ ଖୁସି ଲାଗୁଛି। ଏତେ ଖୁସି ମୁଁ କେବେ ଅନୁଭବ କରିନି, ଆଜି ବହୁତ ଖୁସି ଅନୁଭବ କରୁଛି ରୁଚି ମସଲା ତରଫରୁ। ରୁଚି ମସଲାକୁ ବହୁତ ବହୁତ ଧନ୍ୟବାଦ, ଏବଂ ଏତେ ଖୁସି ହେଇଯାଉଛି ମୁଁ କିଛି କହିପାରୁନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। କଣ କହିବେ ଆପଣ, ଭାବିଥିଲେ କି ଏମିତି ପାଇବେ ବୋଲି? ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।